ଜୟ ଜଗନ୍ନାଥ। ଆଜି ଆମେ ପୂର୍ବ ଭିଡ଼ିଓକୁ ରିଲେଟ୍ କରିକି ଗୋଟେ ଭିଡ଼ିଓଟି ଆଣିଛୁ। ପୂର୍ବ ଭିଡ଼ିଓରେ ଥିଲା କ'ଣ ନା, ଆମର ଯେ ଆନ୍ଧ୍ର ୟୁନିଭର୍ସିଟିକୁ ନେଇକି ଆମେ ଭିଡ଼ିଓଟି କରିଥିଲୁ। ଆନ୍ଧ୍ର ୟୁନିଭର୍ସିଟିର ସ୍ପେଶାଲ କେତେଟା ଜିଲ୍ଲାରେ ରହିଛି ଆପଣଙ୍କର, ମାନେ କେତେଟା ବିଇଡ଼ି କଲେଜ ରହିଛି, ଯିଏକି ଆମର ଏଠି ଓଡ଼ିଶାରେ ଯାଉଥିବା ପିଲାମାନଙ୍କୁ ପରୀକ୍ଷାରେ କପି ଦେବା ପାଇଁ ମୋଟା ଅଙ୍କରେ ପଇସା ଆଦାୟ କରୁଛି। ତ ତା ଉପରେ ଆମେ ଗୋଟେ ଭିଡ଼ିଓ କରିଥିଲୁ, କେତେଟା କଲେଜ ମିଳିଛି, ଅଲମୋଷ୍ଟ 80% କଲେଜ ଯେଉଁଟାକି ବିଜୟନଗରମ ଡିଷ୍ଟ୍ରିକ୍ଟରେ ରହିଛି, ତାକୁ ନେଇକି ଆମେ ଭିଡ଼ିଓଟି କରିଥିଲୁ। ଆମର ମୂଳ ଉଦ୍ଦେଶ୍ୟ ଥିଲା ଯେ ଦେଖେଇବାର ଅଛି ତ ବାସ୍ କ'ଣ ହେଉଛି ଆକ୍ଚୁଆଲି, ମାନେ ଆନ୍ଧ୍ର ୟୁନିଭର୍ସିଟିର କେତେଟା କଲେଜ କାହିଁକି କପିର ପ୍ରୋସେସ୍ ନେଉଛନ୍ତି, ଆମେ କାହିଁକି ସେ କପିଟାକୁ କେମିତି କେଉଁ ୱେରେ ଆମେ ତାକୁ ବନ୍ଦ କରିପାରିବା, କେମିତି ପିଲାମାନେ କ'ଣ ହେବେ, ମାନେ ଅର୍ଥ ହାନିରୁ ବଞ୍ଚିବେ। ଆମର ଉଦ୍ଦେଶ୍ୟ ଏଇଟା ଥିଲା। ତା ସହିତ ଆମେ ଟ୍ରୁ ଫ୍ୟାକ୍ଟ ହିଁ କହିଥିଲୁ, କୌଣସି ଜାଲି ଫେକ୍ ଜିନିଷ ଏସବୁ ଜିନିଷ ଭାଇରାଲ କରିବା ଆମର ଉଦ୍ଦେଶ୍ୟ ନଥିଲା। କିନ୍ତୁ ଦୁଇ ଜଣ, ଜଣେ ସ୍ୱପ୍ନ ଖାଲି ଦେଖାନ୍ତି, ଆଉ ଜଣଙ୍କର ସହିତ ରହିଲେ ଶିକ୍ଷା ଜମା ସରିବ ନାହିଁ, ସେ ପୁରା ସାରା ଜୀବନ ଶିକ୍ଷା ଚାଲିବ। ଦୁଇ ଜଣ କ'ଣ କଲେ ନା, ଆମ ଭିଡ଼ିଓଟାକୁ କ'ଣ କଲେ ନା, ତାକୁ ନେଗେଟିଭ୍ ଜିନିଷ କାଢ଼ିଲେ। ନେଗେଟିଭ୍ ତ ଆମର ନଥିଲା କିଛି, ଯେ କାଢ଼ିଲେ ଯେ ଉତ୍କଳ ୟୁନିଭର୍ସିଟିର ଇକ୍ୱିଭାଲେନ୍ସି ଆନ୍ଧ୍ର ୟୁନିଭର୍ସିଟି ସହିତ ଅଛି, ଥିଲା ୱାନ୍ ଇୟର୍ରେ, ବର୍ତ୍ତମାନ ଅପଡ଼େଟ୍ ହେଇନି। ଭାଇ ଯେଉଁ ସ୍ୱପ୍ନ ଦେଖାଉଛନ୍ତି, ଯେଉଁ ସ୍ୱପ୍ନର ଏକାଡେମୀ କରିଛନ୍ତି, ସେ ଭାଇଙ୍କୁ ମୋର ପ୍ରଶ୍ନ ଯେ ଆପଣ ତ ବହୁତ ଆର୍ ଟି I report ଆପଣଙ୍କ ସାଇଟ୍ରେ ଦେଖାଉଛନ୍ତି। ଆପଣ ଭିଡ଼ିଓ କ୍ୱେରି କଲା ପରେ ମୁଁ ଜାଣିଲି ଯେ ଆପଣ ବହୁତ ୟୁନିଭର୍ସିଟିର ଆର୍ ଟି I ତଥ୍ୟ ଆପଣ ନା ଆପଣଙ୍କ ଭିଡ଼ିଓରେ ଦେଖାଉଛନ୍ତି। ଆପଣ କ'ଣ ଆନ୍ଧ୍ର ୟୁନିଭର୍ସିଟିର ପାଇଁକି ଉତ୍କଳ ୟୁନିଭର୍ସିଟିର ଆର୍ ଟି I ମଗେଇ ନଥିଲେ ନା ମଗେଇ ନାହାନ୍ତି? ଟିକେ ମୋତେ କହିବେ ଯେ ନାଇଁ, ମୁଁ ମଗେଇ ନାହିଁ ବା ମୋତେ ସମୟ ଅଭାବରୁ ମଗା ହେଇନି। ଯଦି ମଗେଇ ନାହାନ୍ତି, ତାହେଲେ ଆମେ ମଗେଇକି ଆପଣଙ୍କୁ ଦେଖେଇ ଦେବୁ, ବା ଆମେ ଯେଉଁ ପ୍ରିଭିୟସଲି ମଗେଇଛୁ ତ ବାସ୍ ତା ତଥ୍ୟ ବେସିସ୍ରେ ଦେଖେଇବୁ। ଆପଣଙ୍କୁ ଇନଫର୍ମଟା ଦରକାର କ'ଣ? ଇନଫର୍ମଟା ତଥ୍ୟ, ଇନଫର୍ମେସନଟା ଆପଣ ଯେଉଁଟା ପାଇବେ ଠିକ୍ ହେବା ଦରକାର। ଠିକ୍ କି ଭୁଲ ଆପଣଙ୍କୁ ସେଇଟା ଆମେ ଦେଖିବୁ। ଆମକୁ ବି ପଚାରି ପାରିଥାନ୍ତେ, ନାଇଁ ସାର୍ ଆପଣଙ୍କର, କିନ୍ତୁ ଆପଣ ଭଲ ଭାବରେ ଜାଣିଛନ୍ତି, ନାଇଁ ଏଇଟା ସାର୍ ବା ଏ ଭିଡ଼ିଓରେ ଯାହା କୁହାଯାଇଛି ସମ୍ପୂର୍ଣ୍ଣ ଠିକ୍, ଯେଉଁଟାକି ଆପଣ ସେଇଟାକୁ କ'ଣ କରିବାକୁ, ତାକୁ କେମିତି ନେଗେଟିଭରେ ତାର ବାହାର କରିବା ପାଇଁ ପ୍ରୟାସ କରିଛନ୍ତି। ମୁଁ ତ ଆପଣଙ୍କର ନାଁ ବି ଡାଇରେକ୍ଟ ନେଉନି, କିନ୍ତୁ ଆପଣଙ୍କର ସେ କଲେଜରେ ବା ଯେଉଁ କଲେଜରେ ଆପଣ ପିଲା ଦେଉଛନ୍ତି, ସେ କଲେଜରେ କପି ହେଉନି ତ ଆପଣ କାହିଁ ଏତେ ଶୀଘ୍ର ଦେହକୁ ନେଇଗଲେ? ତାର ଉଦ୍ଦେଶ୍ୟ କ'ଣ? ତା ପାଇଁକି ଆପଣମାନଙ୍କର ମାନେ କ'ଣ କିଛି ଇଏ ରହିଛି? ଆଉ ବାକି ଯଦି ଆପଣଙ୍କ ଆନ୍ଧ୍ର ୟୁନିଭର୍ସିଟିର ସାର୍ଟିଫିକେଟ୍ ମିଳୁନି, ଆଉ ଯାହା ପାଖରେ ଶିକ୍ଷାର ସମାପ୍ତ ହେଉନି, ଦୁଇ ଜଣ ଯାକ 12 ଘଣ୍ଟା ଭିତରେ ଦୁଇଟି ଭିଡ଼ିଓ ଅପଲୋଡ଼ କଲେ, ଦୁଇ ଜଣଙ୍କର ସାର୍ଟିଫିକେଟ୍ ସମାନ। ଗଞ୍ଜାମ ଡିଷ୍ଟ୍ରିକ୍ଟରେ ସେ ପିଲା ଚାକିରି କରୁଛି, ସେ ପିଲାର ନାଁ ବି ମୁଁ କହିବାକୁ ଚାହୁଁନି। ଆନ୍ଧ୍ର ୟୁନିଭର୍ସିଟିରେ ବିଇଡ଼ି କରିକି ପିଲା ଚାକିରି କରୁଛି ବୋଲି ଆପଣ ଦେଖେଇଲେ। ଦୁଇ ଜଣଙ୍କର କ'ଣ ସମାନ? ଦୁଇ ଜଣଙ୍କର ଲିଙ୍କ କ'ଣ ରହୁଛି? ଜଣେ କହୁଛି ଶିକ୍ଷା ବେପାରୀ, ସିଏ କରୁଛି କ'ଣ? ଶିକ୍ଷାର ୟୁଟ୍ୟୁବରେ ଆସି ସେ କରୁଛି କ'ଣ? ୟୁଟ୍ୟୁବରେ ଆସିକି ତାର କରିବାର ଉଦ୍ଦେଶ୍ୟ, ମାନେ କେଉଁ କାମଟା ସେ ୟୁଟ୍ୟୁବରେ ଆସି କରୁଛି, ସେଇଟା ଟିକେ ମୋତେ ଜଣାଇବେ ଦୁଇ ଜଣ ଭାଇ। ତେଣୁକରି ଯେଉଁଟା ଜିନିଷ ରହିଛି ସେଇଟା ଟ୍ରୁ ଫ୍ୟାକ୍ଟ କୁହନ୍ତୁ, ମାନେ ଫ୍ୟାକ୍ଟ ବିହୀନ କଥା କିଛି କୁହନ୍ତୁ ନାହିଁ, ଯେଉଁଟାକି ଆପଣଙ୍କର ମାନେ କ'ଣ ହେବ, ପିଲାମାନେ ଗୁମରା ହେବେ। ଗୁମରା କରନ୍ତୁ ନାହିଁ, କୌଣସି ପିଲାଙ୍କୁ ବି ଗୁମରା କରନ୍ତୁ ନାହିଁ, ଏଇଟା ଆପଣଙ୍କୁ ଏଇଟା ଅନୁରୋଧ ରହିବ। ତ ବାସ୍ ସେଠି ଆପଣଙ୍କର ମୁଁ କହିଥିଲି ଯେ ଆନ୍ଧ୍ର ୟୁନିଭର୍ସିଟିର, ବିଶେଷ କରି ମୁଁ କହିଥିଲି ଉତ୍କଳ ୟୁନିଭର୍ସିଟିର ଇକ୍ୱିଭାଲେନ୍ସ ନାହିଁ। ଏଇଟା ସେ ଭାଇ ଯିଏ ଆପଣ ନ୍ୟାକ୍ ଏନ୍ଆଇଆର୍ଏଫ୍ ରାଙ୍କିଙ୍ଗ କଥା କହୁଛନ୍ତି, ସେ ବି ଭଲ ଭାବରେ ଜାଣିଛନ୍ତି। ନ୍ୟାକ୍ ହଉ ବା ଏନ୍ଆଇଆର୍ଏଫ୍ ରାଙ୍କିଙ୍ଗ ହଉ, ସେଇଟା ଦୀର୍ଘସ୍ଥାୟୀ ନୁହେଁ, ସେଇଟା ସ୍ୱଳ୍ପସ୍ଥାୟୀ। ଏଇଟା ବି ଯେଉଁମାନେ ମୁଁ ଭିଡ଼ିଓ ଦେଖୁଥିବେ, ସେମାନେ ଜାଣିଥିବା ଦରକାର। ବହୁତ ବି କମେଣ୍ଟସ୍ ଆସୁଛି, ସେ ଭାଇମାନଙ୍କର କିଛି ଷ୍ଟୁଡେଣ୍ଟସ୍ ଅଛନ୍ତି, ଆମ ଷ୍ଟୁଡେଣ୍ଟସ୍ ବି ତାଙ୍କର କିଛି ଇଏକୁ କରୁଛନ୍ତି, ନେଗେଟିଭ୍ କମେଣ୍ଟ ଦେଉଛନ୍ତି। ନେଗେଟିଭ୍ କମେଣ୍ଟସ୍ କିଛି ନାହିଁ, ତଥ୍ୟ ଭିତ୍ତିରେ କଥା କହିବା ଠିକ୍। ତେଣୁକରି ଯେଉଁ ଜିନିଷଟା ହେଲା କ'ଣ ନା ନା, ଯେଉଁ ନ୍ୟାକ୍ ଏନ୍ଆଇଆର୍ଏଫ୍ କଥା କହୁଛନ୍ତି, ତାର କିଛି ଗାଇଡ଼ଲାଇନ୍ ରହିଛି, କ୍ରାଇଟେରିଆ ରହିଛି, କେଉଁ କେଉଁ ବେସ୍କୁ ଆଧାର କରି ଗୋଟେ ୟୁନିଭର୍ସିଟିକୁ ନ୍ୟାକ୍ରେ ଏ ପ୍ଲସ୍ ପ୍ଲସ୍ ବା ଏ ପ୍ଲସ୍ ବା ବି ପ୍ଲସ୍ ମିଳେ, ତାର କିଛି ଗ୍ରେଡ଼୍ ପଏଣ୍ଟ ରହିଛି। ସେ ଗ୍ରେଡ଼୍ ପଏଣ୍ଟ ଅନୁସାରେ ସେଇଟା ବିଷୟରେ ମୁଁ ଆଲୋଚନା କରିବାକୁ ଚାହୁଁନି, କାରଣ ଆମେ ଯେଉଁ ଆଧାରରେ ଆଡ଼ି ବା ଯାହା ଆଲୋଚନା କରିବାର ଅଛି, ଆମେ ତା ବିଷୟରେ ଆଲୋଚନା କରିବା। ତେଣୁ କେଉଁ ଆଧାରରେ ମିଳିଥାଏ, ସେଇଟା ଆପଣ ଭଲ ଭାବରେ ଅବଗତ। ଯଦି ଜାଣିନାହାନ୍ତି, ଯାଇକି ସେ ନ୍ୟାକ୍ର ୟୁଜିସି ସାଇଟ୍ରେ ଯାଇ ଚେକ୍ କରନ୍ତୁ କେଉଁ କେଉଁ ଆଧାର ହୁଏ ଆଉ କେତେ ଦିନ ପର୍ଯ୍ୟନ୍ତ ସେଇଟା ରହିଥାଏ। ଆଜି ଅଛି, କାଲିକି ରହିବନି। ଏଇଠି ଆପଣଙ୍କର ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆମର ଏଫ୍ ଏମ୍ ୟୁନିଭର୍ସିଟି, ରବିନ୍ସା ୟୁନିଭର୍ସିଟି ଏ ପ୍ଲସ୍ ପ୍ଲସ୍ ପାଇଥିବା ବେଳେ ଆମର ଉତ୍କଳ ୟୁନିଭର୍ସିଟି ଏ ପ୍ଲସ୍ ପାଇଛି। ତା ବୋଲି କ'ଣ ସେଇଟା ୟୁନିଭର୍ସିଟି ସେଇଟା ଆପଣଙ୍କର କ'ଣ ହେଇଗଲା ନା ଛୋଟ ହେଇଗଲା, ବଡ଼ ହେଇଗଲା? ତେଣୁ କେଉଁ ଆଧାରରେ ମିଳୁଥିବା ତା ସାର୍ଟିଫିକେଟ୍ କାମରେ ଲାଗିବ, ଆ ସାର୍ଟିଫିକେଟ୍ କାମରେ ଲାଗିବନି, ଏଇଟା ନୁହେଁ। କେଉଁ ଆଧାରରେ ମିଳୁଛି ସେଇଟା ଦେଖନ୍ତୁ। ଆଉ ଆମେ କହୁଛେ କ'ଣ? ଆମର ମେନ୍ କଣ୍ଟେଣ୍ଟ ଥିଲା ଆପଣ କପି ହେଉଛି ନା ନାହିଁ ସେ ୟୁନିଭର୍ସିଟିରେ, କେତେ ଆନ୍ଧ୍ର ୟୁନିଭର୍ସିଟିର କେତେଟା କଲେଜ। ନାହିଁକି ଆମେ କହିଲୁ ଗୋଟେ ୟୁନିଭର୍ସିଟିକି ସ୍ପେସିଫିକ୍ କହିଲୁ। ଆନ୍ଧ୍ର ୟୁନିଭର୍ସିଟିର ବିଜୟନଗରମର କେତେଟା କଲେଜରେ କପି ହେଉଛି କି ନାହିଁ? ତ ବାସ୍, ଆପଣ ଜାଣିଛନ୍ତି ହେଉଛି। ଯଦି ହେଉଛି, ସେଇଟାକୁ ସ୍ୱୀକାର କରନ୍ତୁ। ଆଡ଼ୁ ସାଡ଼ୁ କଥା କହି ନ୍ୟାକ୍ ଏନ୍ଆଇରେ ପିଲାଙ୍କୁ ମାଇଣ୍ଡକୁ ଡାଇଭର୍ଟ କାହିଁ କରୁଛନ୍ତି? ଏଇ ଇନଷ୍ଟିଚ୍ୟୁଟ୍ ଠକ। ଏ ଆଉ ଜଣେ ଭାଇ ଆସି କହୁଛନ୍ତି ସେ ଇନଷ୍ଟିଚ୍ୟୁଟ୍ଟା ଠକ, ଫେକ୍ ଜିନିଷ ବାହାର କରୁଛି। ଫେକ୍ କ'ଣ? ଏଇଟା ଆପଣ ଏଇଠି ଆର୍ ଟି I report ମୁଁ ଦେଖେଇଲିଣି। ଦେଖନ୍ତୁ, ଏ ଆର୍ ଟି I ରିପୋର୍ଟରେ କ'ଣ ଲେଖା ହେଇଛି ଟିକେ ଦେଖିଲେ। ଟିକେ ଏଠି ଲେଖା ହେଇଛି କ'ଣ? ମୁଁ ନିଜେ ମଗେଇଛି। Supply of information desired by କେବେ ବି ଦେଖିଦିଅନ୍ତୁ, 25/2/21ରେ ଆପଣ ବି ମଗେଇଥିବେ। ଏଇ ଯେଉଁ ଭାଇ ଜଣଙ୍କର ରହିଛି, ଆପଣଙ୍କର ପ୍ରତି କଥାରେ ଆର୍ ଟି I report ମଗାଉଛନ୍ତି, ସିଏ ମଗେଇଥିବେ। ସିଏ ବି ଜାଣିଛନ୍ତି ଯେ ଉତ୍କଳ ୟୁନିଭର୍ସିଟି ଦେଇନି। ତେଣୁକରି ଆମର କଣ୍ଟେଣ୍ଟ ଥିଲା କପି ଉପରେ, ଆଉ ଆମେ ଗୋଟେ ଲାଇନରେ କହିଥିଲୁ, ଉତ୍କଳ ୟୁନିଭର୍ସିଟି ଆର୍ ଟି I report କହୁଛି ଯେ ଆନ୍ଧ୍ର ୟୁନିଭର୍ସିଟି ତା ସହିତ ଇକ୍ୱାଲେନ୍ସି ନୁହେଁ। ଆମେ କୌଣସି ଜାଗାରେ ବି କହିନୁ ଯେ ଆନ୍ଧ୍ର ୟୁନିଭର୍ସିଟିରେ ବି.ଇ.ଡି କଲେ ସାର୍ଟିଫିକେଟ୍ କାମରେ ଲାଗିବନି। କୌଣସି ଜାଗାରେ ବି କହିନୁ। ଯଦି ଗୋଟେ ଜାଗାରେ ବାହାରି କରିଦେବା, ଆମେ ଇନଷ୍ଟିଚ୍ୟୁସନ୍ ବନ୍ଦ କରିଦେବୁ। କେଉଁ ଜାଗାରେ ଆମେ କହିଛୁ ଯେ ଆନ୍ଧ୍ର ୟୁନିଭର୍ସିଟିରେ ବି.ଇ.ଡି କଲେ ସାର୍ଟିଫିକେଟ୍ କାମରେ ଲାଗିବ ନାହିଁ? ଆଉ ଯଦି ଆପଣଙ୍କର ସିମ୍ବଲ ଗୁଡ଼ାକ ଜାଣିନାହାନ୍ତି, କେଉଁ ସିମ୍ବଲ କେଉଁଠି ୟୁଜ୍ ହୁଏ, ଯଦି ସେସବୁ ଜାଣିନାହାନ୍ତି, ଏଇ ଯେଉଁ ସିମ୍ବଲ ଆପଣଙ୍କର, ଏ ସିମ୍ବଲଟା କ'ଣ ପାଇଁ, ଏକ୍ସକ୍ଲାମେସନ୍ ମାର୍କ କ'ଣ ପାଇଁ ୟୁଜ୍ ହୁଏ, କୋଶ୍ଚିନ୍ ମାର୍କ କ'ଣ ପାଇଁ ୟୁଜ୍ ହୁଏ, ଫୁଲ୍ ଷ୍ଟପ୍ କ'ଣ ପାଇଁ ୟୁଜ୍ ହୁଏ, ଯଦି ଜାଣିନାହାନ୍ତି, ସେଇଟା ପ୍ରଥମେ ଜାଣିବାକୁ ଚେଷ୍ଟା କରନ୍ତୁ। ସେଇଟା ଜାଣିଗଲେ ହୁଏତ ଆପଣ ଜାଣିପାରିବେ, ନାଇଁ ନାଇଁ, ଏ ଭିଡ଼ିଓରେ କିଛି ମାନେ ଫେକ୍ ନାହିଁ କି କୌଣସି ତଥ୍ୟବିହୀନ କଥା ନାହିଁ। ତେଣୁକରି ଆପଣ ପ୍ରଥମେ ସେଇଟାକୁ ଚେକ୍ କରନ୍ତୁ। ତାପରେ ଆମେ ଯିବା ଏଠି। ଆପଣଙ୍କର ଏଠି ଆମେ ମିଛ କଥା କହୁଛୁ କି ସତ କଥା କହୁଛୁ, ଆର୍ ଟି I report ଆମର ଯାହା ଆସିଛି, ଆମେ ଆର୍ ଟି I report ଏବେ ମଗେଇନୁ କି ସାଙ୍ଗେ ସାଙ୍ଗେ ମଗେଇକି ଭିଡ଼ିଓଟି କରିନୁ। ଏଇଟା ଆମର 21 ମସିହାରୁ ମଗେଇଛୁ। ଦୀର୍ଘ ଦିନର ଆର୍ ଟି I ରିପୋର୍ଟକୁ ଆମେ ସାଇତିକି ରଖୁ। ଅଫିସିଆଲି ଆମେ ସବୁ ଜିନିଷ ରଖିଛୁ। ଏଇଟା ଆର୍ ଟି I report ଦେଖିପାରିବେ, ଚିଠି ନମ୍ବର କେତେ ରହିଛି। Supply of information as desired by Bimal Kumar Panda. ମୁଁ ନିଜେ ହିଁ ମଗେଇଛି, ଆଉ କେହି ବାହାର ମାନେ ମଗେଇ ହିଁ ନାହାନ୍ତି। ତ ଏଥିରେ କ'ଣ ଲେଖିଛି ଆପଣ ମଧ୍ୟ ଦେଖିପାରିବେ। ତ ବାସ୍, ଆପଣ ଦେଖନ୍ତୁ କ'ଣ ଲେଖିଛି। ଟିକେ ଗୋଟେ ମିନିଟ୍, ସ୍କ୍ରଲ୍ ବେଶୀ ହେଇଯାଉଛି, ଟିକେ ରୁହନ୍ତୁ। ହଁ, in reference to cited above, I am in response to on the subject, I am to inform you that B.Ed 2 year course। ଏଠି ଦେଖନ୍ତୁ, ଏଠି ଆପଣଙ୍କର କ'ଣ କହୁଛି ନା ବିଇଡ଼ି 2 ଇୟର୍ କୋର୍ସଟା, ଯେଉଁ ବିଇଡ଼ିର ଆମର ଯେଉଁ 2 ଇୟର୍ କୋର୍ସ ରହିଛି, ଏଠି କ'ଣ ରହିଛି ନା B.Ed 2 year course of Andhra University is not equivalent with that of Utkal University as yet। ମାନେ କ'ଣ ନା ସେ ପର୍ଯ୍ୟନ୍ତ ବି ଇକ୍ୱାଲେନ୍ସ ନଥିଲା। ଆଉ ଭାଇ ଜଣଙ୍କ ଯାହାର ଶିକ୍ଷାର ସମାପ୍ତ ଘଟୁନି, ସେ ଭାଇ ଜଣକ କ'ଣ କହିଲେ ନା ନାଇଁ ନା, ସେ ଅପଡେଟ୍ ହେଇନି। ଆରେ, ବର୍ଷିକିଆ ବିଇଡ଼ି ଯେତେବେଳେ ଥିଲା ଥିଲା, ବର୍ତ୍ତମାନ ନାହିଁ ନାହିଁ। ଡାଇରେକ୍ଟ କଥା। ଏତେ ଗୁମରା କରିବା କଥା, ବ୍ରହ୍ମପୁର ସହିତ ଅଛି, ସମ୍ବଲପୁର ସହିତ, କିଏ ମନା କଲା ଆପଣଙ୍କୁ? ନାହିଁ ବୋଲି କିଏ ମନା କରୁଛି? କେଉଁ ଭିଡ଼ିଓରେ ଆମେ ମନା କରୁଛୁ? ଆମେ ପୂର୍ବରୁ ଭିଡ଼ିଓ କରୁଛୁ ଯେ ହଁ ଅଛି। ଆଉ ଆପଣ କହୁଛନ୍ତି ବ୍ରହ୍ମପୁର ସହିତ ଅଛି, ସମ୍ବଲପୁର, ନ୍ୟାକ୍ ଏ ପ୍ଲସ୍, ଏନ୍ଆଇଏରେ। କଥାଟାକୁ ବୁଲେଇ ମୁକେଇ କାହିଁ କଣ? ଡାଇରେକ୍ଟ କଥା କୁହନ୍ତୁ। ଉତ୍କଳ ୟୁନିଭର୍ସିଟି ସହିତ ନାହିଁ, ବାସ୍ ନାହିଁ। ଆନ୍ଧ୍ର ୟୁନିଭର୍ସିଟିର ଉତ୍କଳ ୟୁନିଭର୍ସିଟି ସହିତ ଇକ୍ୱାଲ୍ ନାହିଁ। ଆସ ଭାଇ, ଆସ, ଯିବା ଭୁବନେଶ୍ୱର। ଘର ବି ଆମର ଦୂର ନୁହେଁ, ଆମର ଭୁବନେଶ୍ୱର ପାଖରେ। ଆଉ ଆପଣ ବି ଯେଉଁ କହୁଛନ୍ତି ଯେ ନାଇଁ, ସବୁ ମୋ ଘର କଟକ, କିନ୍ତୁ କଟକର ଇନଷ୍ଟିଚ୍ୟୁସନ୍ ଯେତିକି ଅଛନ୍ତି ଠକ, ତାହେଲେ ଆପଣ ବି ସେଇ ଠକ ଭିତରେ ଯାଉଛନ୍ତି। ଆପଣ କ'ଣ କରୁଛନ୍ତି କ'ଣ? ସେ ଦୁଇ ଜଣ ଭିତରୁ ଜଣେ ଯେଉଁ କରୁଛନ୍ତି। ଆମେ ଯଦି ସାର୍ଟିଫିକେଟ୍ ମିଳୁନି ତ ବା ସାର୍ଟିଫିକେଟ୍ ଆମଠୁ ନିଅନ୍ତୁ। ଆନ୍ଧ୍ର ୟୁନିଭର୍ସିଟିରେ ଆମର ଅଲମୋଷ୍ଟ ପାଖାପାଖି ପିଲା ଘରେ 700-800 ପିଲା। ପିଲା ବି ବହୁତ ଜାଗାରେ ଚାକିରି ବି କରିଛନ୍ତି। ନୁହେଁ କି ଆମର ଚାକିରି କରିନାହାନ୍ତି, ବସିଛନ୍ତି କେଉଁ ଜାଗାରେ, ସେଇଟା ନୁହେଁ। ପିଲା ବହୁତ ଜାଗାରେ, ଆମର ପିଲା ବହୁତ ଜାଗାରେ ଚାକିରି କଲେଣି। ଆସନ୍ତୁ, ଡାଟାବେସ୍ ଦେଖିବା ପିଲାଙ୍କର। ଡାଟାବେସ୍ ଆମେ ଯେଉଁମାନେ ଚାକିରି କଲା ପରେ, ସେ ପିଲାଙ୍କ ଡାଟାବେସ୍ ଆପଣଙ୍କୁ ଅଫିସିଆଲି ଦେଖେଇବୁ, ନନ୍ ଅଫିସିଆଲି ଦେଖେଇବୁନି କି ୟୁଟ୍ୟୁବରେ ଦେଖେଇବୁ। ଆସନ୍ତୁ ଦେଖିବେ, ଅଫିସକୁ ଆସନ୍ତୁ, କେତେଟା ପିଲା ଆମର ଚାକିରି କରୁଛନ୍ତି ସେଇଟା ଆମେ ଦେଖେଇବୁ। ଆଉ ଏସବୁ ଜିନିଷ ତଥ୍ୟବିହୀନ କଥା କହିବା କି ଇନଷ୍ଟିଚ୍ୟୁଟ୍ର ସ୍କ୍ରିନସଟ୍ ନେଇକି ଭାଇରାଲ୍ କରିବା, ସେସବୁ ଜିନିଷ ଆପଣମାନଙ୍କ ଠାରୁ, ଆପଣ ଦୁଇ ଜଣଙ୍କଠୁ ଆଶା କରାଯାଉ ନଥିଲା। ଯଦି ଆପଣ ଭାଇରାଲ୍ ହେବାକୁ ଚାହୁଁଛନ୍ତି ବା କୌଣସି ତଥ୍ୟ ଆଧାରରେ ଭାଇରାଲ୍ ହେବାକୁ ଚାହୁଁଛନ୍ତି ବା କୌଣସି କାହାର ଭିଡ଼ିଓ ଭାଇରାଲ୍ ହେବେ ତାକୁ ନେଇ ଭାଇରାଲ୍ ହେବାକୁ ଚାହୁଁଛନ୍ତି, ତାହେଲେ କୁହନ୍ତୁ, ଆମେ ଆପଣଙ୍କୁ ଭାଇରାଲ୍ କରିଦେବୁ। ଆମର ସେତିକି ଷ୍ଟ୍ରେନ୍ଥ ଅଛି, ଆମେ ଆପଣଙ୍କୁ ଭାଇରାଲ୍ କରିଦେବୁ। ଆଉ ଏଇ ଯେଉଁ ଫର୍ଜରୀ ଜାଲି କଥା କହିକି ଯେ ନାଇଁ, ଏଇଟା ଆମର ମାନେ ବେଲିକି ଦର୍ଶାଇବାକୁ ଚାହୁଁଛନ୍ତି ଯେ ଏଇଟା ଫର୍ଜରୀ ଜାଲି କଥା, ସେଇଟା ଆପଣଙ୍କୁ ଶୋଭା ପାଉ ନାହିଁ। ତେଣୁକରି ଦେଖନ୍ତୁ, ଏଠି ଆପଣ ଉତ୍କଳ ୟୁନିଭର୍ସିଟି ସହିତ ଇକ୍ୱାଲେନ୍ସ ଅଛି କି ନାହିଁ ଆପଣଙ୍କୁ ଦେଖାଗଲା। ଯଦି ଆପଣଙ୍କର ମାନେ ଡାଉଟ୍ ରହୁଛି, ନାଇଁ ନାଇଁ ନାଇଁ, ଉତ୍କଳ ୟୁନିଭର୍ସିଟି ସହିତ ଏଇଠି sir, in response to letter no cited, I am to inform that B.Ed 2 year course of Andhra University is not equivalent। ଏଠି ବାର ବାର କହୁଛି, not ଇକ୍ୱାଲେନ୍ସ ନୁହେଁ, ଇକ୍ୱାଲେନ୍ସ ନୁହେଁ। ତେଣୁକରି ଏଇଟା ନୁହେଁ ଯେ ଏଡିଟେଡ୍, ଏଇଟା ଆର୍ ଟି I report. ଆପଣ ବି ଚାହିଁଲେ ମଗେଇ ପାରିବେ। ଯଦି ନାହିଁ ତ ମଗାନ୍ତୁ, ମଗାନ୍ତୁ। ଏଇଠି ଦେଖନ୍ତୁ, Andhra University is not equivalent to with that of Utkal University as yet। ଆଜି ପର୍ଯ୍ୟନ୍ତ, ମାନେ ମୁଁ ଯେବେଠୁ ଆର୍ ଟି I report ମଗେଇଲି ଆଜି ପର୍ଯ୍ୟନ୍ତ ନାହିଁ କି ତାପରେ ବି ଯେଉଁ ଆର୍ ଟି I ମାନେ ଆମର ଇକ୍ୱାଲେନ୍ସ କମିଟି ଅପଡେଟ୍ ହେଇଛି, ଆନ୍ଧ୍ର କେଶରୀକି କେବଳ କରିଛି, କିନ୍ତୁ ଆନ୍ଧ୍ର ୟୁନିଭର୍ସିଟିକୁ କରିନାହିଁ। କ୍ଲିଅର ଇନଫର୍ମେସନ୍, ଆନ୍ଧ୍ର ୟୁନିଭର୍ସିଟିକୁ ଉତ୍କଳ ୟୁନିଭର୍ସିଟି ଏପର୍ଯ୍ୟନ୍ତ ଇକ୍ୱାଲେନ୍ସ ଦେଇନି। କ'ଣ ପାଇଁ ଦେଇନି, ରିଜିନ୍ କ'ଣ, ଇକ୍ୱାଲେନ୍ସ କେଉଁ ଆଧାରରେ ଦିଆଯାଏ, ସେଇଟା ଆପଣ ପ୍ରଥମେ ତର୍ଜମା କରନ୍ତୁ, ତା ଉପରେ ଆଲୋଚନା କରନ୍ତୁ। କେମିତି ଉତ୍କଳ ୟୁନିଭର୍ସିଟି ଇକ୍ୱାଲେନ୍ସ ମିଳିପାରିବ ସେଇଟା ଉପରେ କରନ୍ତୁ। କାରଣ ଆପଣ ଏବେ 2 ବର୍ଷ ବା 3 ବର୍ଷ ବା 4 ବର୍ଷ, ହାର୍ଡ଼ଲି 21ରୁ 20 21ରୁ ଯାଇଥିବେ, କାରଣ ଆପଣ ନାଗାର୍ଜୁନ ପରେ ଏବେ ଆନ୍ଧ୍ର ୟୁନିଭର୍ସିଟିକୁ ଏବେ ଯାଉଥିବେ। କିନ୍ତୁ ଆମେ ଦୀର୍ଘ 2014 ମସିହାରେ ଆମେ ଆନ୍ଧ୍ର ୟୁନିଭର୍ସିଟିରେ ଅଛୁ, ଆଗକୁ ମଧ୍ୟ ରହିବାର ବହୁତ ଚାନ୍ସ ମାନେ ରହୁଛି। କିନ୍ତୁ ପିଲାମାନଙ୍କୁ ମିଛ କଥା କହିବା କିଛି ଆବଶ୍ୟକ ନାହିଁ। ଆଉ ଗୋଟେ କଥା ମନେ ରଖିଥାନ୍ତୁ ଆପଣମାନେ, ଯେଉଁ ମାନେ କ'ଣ ଏ ଯେଉଁ ଆମର ମୁଖ୍ୟ ଆଧାର ଯେଉଁ ଥିଲା ଯେ କପି ଯେଉଁ ହେଉଛି, କପି ପାଇଁ ଏକ୍ସଟ୍ରା ପଇସା ପେମେଣ୍ଟ ନେଉଛନ୍ତି ବା କପି ପାଇଁ କି ଏକ୍ସଟ୍ରା କଲେଜ ପଇସା ଯେଉଁ ନେଉଛି, ପ୍ରାକ୍ଟିକାଲରେ ପଇସା ନେଉଛି, ଏସବୁ ଠିକ୍ କି ଭୁଲ ଆପଣମାନେ ବି ଭଲ ଭାବରେ ଜାଣିଛନ୍ତି। ଏଗୁଡ଼ାକ କୌଣସି ତଥ୍ୟ ଭୁଲ ନୁହେଁ। କିନ୍ତୁ ଆପଣ ସେଇଟାକୁ କ'ଣ କଲେ, ନେଗେଟିଭ୍ ଇମ୍ପାକ୍ଟ ନେଇ କେମିତି ମାନେ ଆଉ ଆଡ଼ମିସନ୍ ଟାଇମ୍ ଏ ଜିନିଷଟା କହିଲେ ଏ ଇନଷ୍ଟିଚ୍ୟୁସନରେ ଆଡ଼ମିସନ୍ ହେବ ନାହିଁ। ଦେଖନ୍ତୁ, ଏଠି ଲୋକ କେହି ବୋକା ନୁହନ୍ତି। ମୁଁ ସେ ଭିଡ଼ିଓରେ ବି କହିଛି, ଏବେ ବି କହୁଛି, ଆମେ କପିକୁ କୌଣସି ପ୍ରକାର ସପୋର୍ଟ କରିବୁ ନାହିଁ। ଆଉ ଯଦି ଆପଣ କପିକି ସପୋର୍ଟ କରି ଆପଣଙ୍କ ପାଖରେ ଅଧିକ ଆଡ଼ମିସନ୍ ବି କରାଉଛନ୍ତି, 1000 ଆଡ଼ମିସନ୍ କରୁଛନ୍ତି, ମୋର ସେଇଟା ମତଲବ ନାହିଁ। ମୁଁ ପାଞ୍ଚଟି ଆଡ଼ମିସନ୍ କଲେ ବି ୱିଦାଉଟ୍ କପିରେ ପିଲାଙ୍କୁ କରେ। ମୁଁ ପାଠ ପଢ଼େଇବି ପିଲାଙ୍କୁ, ଗୋଟେ ଭଲ ଟିଚର୍ କ୍ରିଏଟ୍ କରିବି। ମୁଁ କ୍ରିଏଟର୍ ହେବି ନାଇଁ କି ଗୋଟେ ଚିଟର୍ କ୍ରିଏଟ୍ କରିବି। ତେଣୁକରି ମୋର ସେ ଚିଟର୍ କ୍ରିଏଟ୍ କରିବାର ନାହିଁ। ମୁଁ ଭାଇ କ୍ରିଏଟର୍ ହେବାର ଅଛି, ଗୋଟେ ଟିଚର୍ ମୁଁ କ୍ରିଏଟ୍ କରିବି। ମୋର ପାଞ୍ଚଟା ଆଡ଼ମିସନ୍ ହେବ। ଏ ଯେଉଁ କହୁନାହାନ୍ତି, ଯେଉଁ ଭାଇ ଜଣକ କହିଲେ, ଶିକ୍ଷା ଯାହାର ସମାପ୍ତି ହେଉନି, ସେ ଜଣକ ଯେଉଁ କହିଲେ, ଯେଉଁ ବେପାରୀ ବେପାରରେ କଲେ ବି ଆମେ ଗୋଟେ ଟିଚର୍ କ୍ରିଏଟ୍ କରିବୁ ନା କି ଗୋଟେ ଚିଟର୍ କ୍ରିଏଟ୍ କରିବୁ, ସେଇଟା କେବେ ହେବ ନାହିଁ। ଆମ ଇନଷ୍ଟିଚ୍ୟୁସନ୍ ଜଗନ୍ନାଥ କୋଚିଂ ଅଫ୍ ଏଜୁକେସନ୍ କେବେ ବି କୌଣସି ପ୍ରକାରେ ଗୋଟେ ଚିଟର୍ କ୍ରିଏଟ୍ କରିବ ନାହିଁ। ଆଉ ଅଲୱେଜ୍ ସେ ପାଞ୍ଚଟା ହଉ, 10ଟା ଆଡ଼ମିସନ୍ ବା ଯେତିକିଟା ଆଡ଼ମିସନ୍, ସେ ସବୁବେଳେ ଗୋଟେ ଟିଚର୍ କ୍ରିଏଟ୍ କରିବ। ଆଉ ଆପଣମାନେ ବୁଝିପାରୁଥିବେ ଯେ ମୁଁ କେଉଁ କ'ଣ ପାଇଁକି ଏସବୁ ଜିନିଷ ଦେଖେଇଲି, କ'ଣ ପାଇଁ। ଆଉ ଯେଉଁ କହୁଛନ୍ତି ଯେ ଏଇଟା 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 ନ୍ୟାକ୍, ଏନ୍ଆର୍ଏଫ୍, ସେସବୁ ଜିନିଷ ପ୍ରାୟତଃ ଆପଣମାନଙ୍କର କ୍ଲିଅର୍ ହେଇଥିବ। ଯଦି ଆପଣମାନେ ବା ପବ୍ଲିକ୍ ହିସାବରେ ଆପଣ ଭାବୁଥିବେ ନାଇଁ, କେତେ ଦୂର ଠିକ୍, କେତେ ଦୂର ଭୁଲ, ତଥ୍ୟ ବି ସବୁ ନେଟ୍ରେ ରହୁଛି ବି। ଆପଣମାନେ ଚାହିଁଲେ ବି ଆର୍ଟିଆଇ ମଗେଇ ପାରିବେ। ଯଦି କେଉଁ ଆଧାରରେ କେମିତି ମଗେଇ ନ ପାରିବେ ତ ବାସ୍ କହିବେ, ଆମେ ଇନଷ୍ଟିଚ୍ୟୁସନ୍ ହିସାବରେ ଆମେ ସାହାଯ୍ୟ କରିବୁ। କିନ୍ତୁ ଏଇ ଯେଉଁ ଦୁଇ ଯେଉଁ ବନ୍ଧୁ ଯେଉଁ କହିଲେ ଯେ ଆମେ ବି ଆପଣଙ୍କର କୌଣସି ଭିଡ଼ିଓ ଆମେ ଦେଖୁ ବା ବେଳେବେଳେ ଆପଣ ଯେଉଁ ମ୍ୟାଡ଼ାମ୍ ମାନେ ଦେଖନ୍ତି, ସାର୍ ମାନେ ଦେଖନ୍ତି ଯେ ନାଇଁ, ଠିକ୍ ଅଛି ସାର୍, ଇଏ କରନ୍ତି। ଆପଣଙ୍କୁ ବହୁତ ଜଣ ଭାବୁଛନ୍ତି ଯେ ନାଇଁ, ଇଏ ଗାଇଡ଼ ବା ଫିଲୋସଫର ହିସାବରେ ଆପଣଙ୍କୁ ସମ୍ମାନ ଦେଉଛନ୍ତି। ଆଉ ଆପଣ ନିଜ ସମ୍ମାନ ନିଜେ ହରାନ୍ତୁ ନାହିଁ। କୌଣସି ଇନଷ୍ଟିଚ୍ୟୁସନ୍ ବା କୌଣସି ସାର୍ଙ୍କ ଆଗରେ କହିବା ପୂର୍ବରୁ ଭାବି ଚିନ୍ତି କୌଣସି ଆକ୍ସନ୍ ନିଅନ୍ତୁ। ନ ଭାବି ନ ଚିନ୍ତି କୌଣସି ଆକ୍ସନ୍ ନିଅନ୍ତୁ ନାହିଁ। ତ ବାସ୍ ଏତିକିରେ ରହିବି। ହଁ, ବାସ୍ ଏତିକିରେ ରହୁଛି। ଜୟ ଜଗନ୍ନାଥ। Thank you all.